ନିଜର ଛୋଟ ଛୁଆକୁ ମାଲିସ କରିବାର ସବୁଠୁ ଭଲ ସମୟ ଯେବେ ସେ ସତର୍କ ଥିବ, ଆରାମ କରିସାରିଥିବ ଏବଂ ନିଜର ପାଖ ପରିବେଶକୁ ନେଇ ମଜା ଉଠାଉଥିବ। ଏହା ସକାଳ କିମ୍ବା ସନ୍ଧ୍ୟା କେବେ ବି ହେଇପାରେ। ସ୍ନାନ କରିବା ପୂର୍ବର ସମୟ ମାଲିସ ପାଇଁ ସବୁଠାରୁ ଉପଯୁକ୍ତ ହୋଇଥାଏ, ଯଦ୍ୱାରା ସ୍ନାନ ସମୟରେ ତେଲ ଧୋଇ ହୋଇଯାଏ ଏବଂ ଛୁଆର କୋମଳ ତ୍ୱଚାରେ ତେଲ ଜମା ହୋଇନଥାଏ। ମାଲିସ ପାଇଁ ପବନ ଆତଯାତ କରୁଥିବା କୋଠରୀ ନିହାତି ଜରୁରୀ। ଆପଣଙ୍କୁ ଦରକାର ଗୋଟିଏ ସଫା ନାପି, ଚେଞ୍ଜିଂ ମ୍ୟାଟ୍, ଗୋଟିଏ ତଉଲିଆ ଏବଂ ସବୁଠୁ ଜରୁରୀ ଅଟେ ଏକ ଏମିତିଆ ମାଲିସ ତେଲ, ଯାହା ବିଶେଷ ଭାବରେ ପିଲାଙ୍କ ପାଇଁ ତିଆରି ହୋଇଥିବ। ପ୍ରଥମ ଷ୍ଟେପ୍ ହେଲା, ଶିଶୁକୁ ଚେଞ୍ଜିଂ ମ୍ୟାଟ୍ରେ ଶୁଆଇବେ ଏବଂ ତାର ମଞ୍ଜୁରୀ ନେବେ, କାହିଁକି ନା ଯଦି ତାକୁ ଆଗ୍ରହ ନାହିଁ, ତେବେ ଆପଣଙ୍କୁ ତାକୁ ମାଲିସ କରିବା ଭଲ ଲାଗିବ ନାହିଁ। ଦୁଇ ପାଦର ଆଙ୍ଗୁଠିଗୁଡ଼ିକୁ ତାର ଉପର ପର୍ଯ୍ୟନ୍ତ ହାଲୁକା ମାଲିସରେ ଆରମ୍ଭ କରନ୍ତୁ। ଏହା ଶିରାରେ ସଞ୍ଚାର ଶକ୍ତିକୁ ବଢ଼ାଇଥାଏ। କୌଣସି ବି ଆଙ୍ଗୁଠିକୁ ଟାଣନ୍ତୁ ନାହିଁ। ପାଦରୁ ଜଙ୍ଘ ପର୍ଯ୍ୟନ୍ତ ହାଲୁକା ହାଲୁକା ମାଲିସ କରନ୍ତୁ। ଏହାକୁ ଏମିତି କରନ୍ତୁ, ଯେମିତିକି ତଉଲିଆକୁ ହାଲୁକା ହାତରେ ଚିପୁଡ଼ା ଯାଏ। ବାହୁଗୁଡ଼ିକର ମାଲିସ କରିବାର ତରିକା ପାଖାପାଖି ପାଦର ମାଲିସ ଭଳି ହେବା ଦରକାର। ପୁରା ବାହୁଗୁଡ଼ିକର ମାଲିସ ହାଲୁକା ମୋଡ଼ା ତରିକାରେ କରନ୍ତୁ। ଶିଶୁର ଡାହାଣ ଏବଂ ବାମ କାନ୍ଧରୁ ଛାତି ପର୍ଯ୍ୟନ୍ତ ହାଲକା ହାତରେ ଆଉଁସନ୍ତୁ ଏବଂ ଆପଣ ଦୁଇ ହାତକୁ ଛାତିର ମଝିରେ ରଖନ୍ତୁ ଏବଂ ହାଲକାରେ ମାଲିସ କରି କରି ପାଖ ପର୍ଯ୍ୟନ୍ତ ନେଇଯାଆନ୍ତୁ। ଏହାପରେ ଛାତିର ହାଡ଼ରୁ ଆରମ୍ଭ କରି ପୁରା ଛାତି ଉପରେ ଆରାମରେ ମାଲିସ କରନ୍ତୁ, ଯେମିତିକି ହୃଦୟର ଆକାର ବନଉଛନ୍ତି। ପେଟର ମାଲିସ ଧ୍ୟାନରେ ରଖନ୍ତୁ, ଏହା ଏକ ବହୁତ ସମ୍ବେଦନଶୀଳ ଅଙ୍ଗ ଅଟେ। କୌଣସି ପ୍ରକାରର ଜୋର ବା ଦବାନ୍ତୁ ନାହିଁ। ଆପଣଙ୍କ ହାତକୁ ପେଟ ଉପରେ ହାଲକା ହାଲକା ଆଉଁସନ୍ତୁ। ମୁହଁ ଏବଂ ମୁଣ୍ଡର ମାଲିସ ପାଇଁ ପବନ ନିଜର ଆଙ୍ଗୁଠିର ଟିପକୁ ଛୁଆର ମଥାର ମଝିରେ ରଖନ୍ତୁ ଏବଂ ମୁହଁକୁ ଗାରେଇ ଗାରେଇ ଆଉଁସିକି ଥୋଡ଼ି ପର୍ଯ୍ୟନ୍ତ ଆଣନ୍ତୁ ଏବଂ ଏହାକୁ ଅନେକ ଥର ଦୋହରାନ୍ତୁ। ମୁଣ୍ଡର ମାଲିସ ମଧ୍ୟ ଆଙ୍ଗୁଠିର ଟିପରେ କରନ୍ତୁ, ଠିକ୍ ସେହିଭଳି ଯେମିତିକି ଆପଣ ଛୁଆର କେଶକୁ ଶ୍ୟାମ୍ପୁ କରୁଛନ୍ତି। ଏବେ ଛୁଆକୁ ପେଟେଇ ଦିଅନ୍ତୁ ଏବଂ ତାର ପିଠିକୁ ମାଲିସ କରନ୍ତୁ। ଆଙ୍ଗୁଠିଗୁଡ଼ିକର ଟିପ ତାହାର ପିଠି ଉପରେ ରଖନ୍ତୁ ଏବଂ ଘଣ୍ଟାର କଣ୍ଟା ଦିଗରେ ହାଲକା ହାଲକା ନିତମ୍ବ ପର୍ଯ୍ୟନ୍ତ ଆଣନ୍ତୁ ଏବଂ ନିଜର ପ୍ରଥମ ଏବଂ ମଝି ଆଙ୍ଗୁଠିକୁ ହାଡ଼ର ଦୁଇ ପଟେ ରଖିକରି ହାଲକା ହାଲକା ନିତମ୍ବ ପର୍ଯ୍ୟନ୍ତ ଆଣନ୍ତୁ। ଛୁଆ ପାଇଁ ମାଲିସ କରିବାର ଟିପ୍ସ। 1, ଯଦି ମାଲିସ କରିବା ସମୟରେ କେବେ ବି ଆପଣଙ୍କ ଛୁଆ ଚିଡ଼ଚିଡ଼ା ହୋଇଯାଏ, ତେବେ ମାଲିସର ସେହି ଷ୍ଟେପ୍ ଛାଡ଼ି ଦିଅନ୍ତୁ ଏବଂ ଅନ୍ୟ ଷ୍ଟେପ୍ କରନ୍ତୁ। 2, ଯଦି ସେ ଏବେ ବି ଚିଡ଼ଚିଡ଼ା ହେଉଛି, ତେବେ ମାଲିସ କରିବା ବନ୍ଦ କରନ୍ତୁ। ଆପଣ ପରେ ଚେଷ୍ଟା କରନ୍ତୁ, ଯେବେ ସେ ମାଲିସ ପାଇଁ ପ୍ରସ୍ତୁତ ଥିବ। 3, ମାଲିସ ସର୍ବଦା ହାଲକା ହାତରେ କରନ୍ତୁ। କେବେ ବି ପିଲାର ଶରୀର ଉପରେ ଅଧିକ ଶକ୍ତି ପ୍ରୟୋଗ କରନ୍ତୁ ନାହିଁ, କାହିଁକି ନା ତାର ହାଡ଼ ଏବଂ ଟିସୁ ବହୁତ କୋମଳ ହୋଇଥାଏ। ଏହା ବ୍ୟତୀତ କେବେ ଯୌନାଙ୍ଗ କିମ୍ବା ଜଙ୍ଘର ମଝିର ଭାଗରେ ମାଲିସ କରନ୍ତୁ ନାହିଁ। 4, ପିଲାର ମାଲିସ କରିବା ସମୟରେ ହସନ୍ତୁ ଏବଂ ତା ସହ ଆଖି ମିଳେଇ କଥା ହୁଅନ୍ତୁ। ଏହାଦ୍ୱାରା ତାର ଆଗ୍ରହ ବଢ଼ିବ ଏବଂ ଆପଣଙ୍କୁ ମାଲିସରେ ତାର ସହଯୋଗ ମିଳିବ। 5, ମାଲିସ ସରିଲା ପରେ ଟିସ୍ୟୁ ପେପରରେ ତାର ହାତ ଏବଂ ଆଙ୍ଗୁଠି ଗୁଡ଼ିକରୁ ତେଲ ପୋଛି ନିଅନ୍ତୁ। ଏହା ଏଥିପାଇଁ ସେ ଆଙ୍ଗୁଠିକୁ ମୁହଁରେ ନେବା ସମୟରେ ତେଲ ତା ପେଟରେ ଯେପରିକି ନ ଚାଲିଯାଏ। ଏହାର କାରଣ ଏହା କି ପିଲାର ମାଲିସ ପାଇଁ ଆପଣଙ୍କୁ ଏମିତି ତେଲ ବାଛିବାକୁ ପଡ଼ିବ, ଯାହା 100% ସୁରକ୍ଷିତ ଏବଂ ସେ ପିଇଲେ ମଧ୍ୟ ତାର କିଛି କ୍ଷତି ହେବ ନାହିଁ। ମାର ହାତର ମାଲିସ ଶିଶୁ ଏବଂ ମାର ଭାବନାର ବନ୍ଧନକୁ ନୂଆ ଶିଖରକୁ ନେଇଯାଏ। ଆପଣଙ୍କ ଛୁଆ ସହିତ ଏହି ସୁନ୍ଦର ମୁହୂର୍ତ୍ତର ଆନନ୍ଦ ନିଅନ୍ତୁ।